ନମସ୍କାର। ବର୍ଣ୍ଣାଳୀର ଆଉ ଏକ ଅଧ୍ୟାୟ ସହ ମୁଁ ଏଲିନା। ସବୁଥର ଭଳି ଏଥର ବି ଆପଣଙ୍କ ପାଇଁ ରହିଛି ଅନେକ ନିଆରା କଥା, ଆଖିଦୃଶିଆ ଝଲକ ଆଉ ରାଜ୍ୟର ଗାରିମା ବହନ କରୁଥିବା ଅନେକ କାହାଣୀ। ତାହେଲେ ଆସନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା ଆଉ ଆରମ୍ଭ କରିବା ଆଜିର ଅଧ୍ୟାୟ। ମୁଣ୍ଡରେ ଖୋସା ହୋଇଛି ପର ଓ ଡାଳପତ୍ର, କାନରେ ଝୁଲୁଛି କୁଣ୍ଡଳ, ହାତରେ ବନ୍ଧା ହୋଇଛି ଘୁଙ୍ଗୁର, ଗଳାରେ ଲମ୍ବିଛି ମୋତିର ମାଳ, ହାତରେ ଝଟକୁଛି ଅନନ୍ୟ ବାଦ୍ୟଯନ୍ତ୍ର ଯେଉଁଥିରେ ଗୁଡ଼ା ହୋଇଛି ଭଳିକି ଭଳି ରଙ୍ଗୀନ କପଡ଼ା। ଦର୍ଶକ ବନ୍ଧୁ, ବାଦ୍ୟଯନ୍ତ୍ରର ନାଁ ଅନୁସାରେ ନାଚର ନାଁ ରଖାଯାଇଛି ଘୁମୁରା। କାହିଁ କେଉଁ କାଳରୁ ଆଦିବାସୀ ପରମ୍ପରାରେ ଘୁମୁରା ନାଚ ପ୍ରଦର୍ଶିତ ହୋଇଆସୁଛି, ଆଉ ଏହି ନାଚର ବିଶେଷ ଆଦର ରହିଛି କେନ୍ଦୁଝର ଜିଲ୍ଲାରେ। ଆଜିର ଏହି ବିଜ୍ଞାନ ଯୁଗରେ ଆମ ଚାରିପାଖରେ ଭରି ରହିଛି ଭଳିକି ଭଳି ବୈଜ୍ଞାନିକ ସରଞ୍ଜାମ। ମାତ୍ର କିଛି ମୁହୂର୍ତ୍ତର ବ୍ୟବଧାନରେ ମଣିଷ ଦୁନିଆର ଗୋଟିଏ କୋଣରୁ ଅନ୍ୟ କୋଣରେ ପହଞ୍ଚିପାରୁଛି। ଯେକୌଣସି ସ୍ଥାନର ଖବର ତତ୍କ୍ଷଣାତ୍ ପାଇପାରୁଛି। ପ୍ରକୃତିକୁ ସମ୍ପୂର୍ଣ୍ଣ ନିଜ ଅକ୍ତିଆରକୁ ନେଇପାରିଛି ମଣିଷ। ବିଜ୍ଞାନ ଆଜି ଅସମ୍ଭବକୁ ସମ୍ଭବରେ ପରିଣତ କରିପାରିଛି। ବିଜ୍ଞାନର କୁହୁକ ମଣିଷର ପ୍ରତି ପଦକ୍ଷେପରେ ଭରିଦେଇଛି ଆଧୁନିକତା। ଆଧୁନିକତାର ସ୍ପର୍ଶରେ ଲୋକେ ପୁରାତନ ପରମ୍ପରାକୁ ଧୀରେ ଧୀରେ ପାଶୋରି ଦେଉଛନ୍ତି। ଅଲୋଡ଼ା ହେଉଛି ପୁରାତନ ଲୋକନୃତ୍ୟ ଆଉ ଲୋକକଳା। ଆଧୁନିକ ମନୋରଞ୍ଜନର ମରିଚିକା ପଛରେ ଧାଇଁ ମଣିଷ ପୁରାତନ ଲୋକନୃତ୍ୟ ଲୋକକଳାର ମାଧୁର୍ଯ୍ୟକୁ ଭୁଲି ଯାଉଛି। ପ୍ରଚାର ପ୍ରସାର ଅଭାବରୁ ଘୁମୁରା ନୃତ୍ୟ ପରି ପୁରାତନ ଲୋକନୃତ୍ୟ ଆଜି ତାର ସତ୍ତା ହରାଇବାକୁ ବସିଛି। ଘୁମୁରା ନୃତ୍ୟ ଆମ ଓଡ଼ିଶାର ଏକ ପାରମ୍ପରିକ ଲୋକନୃତ୍ୟ ହିସାବରେ ଗଣା କରାଯାଇଛି ବା ଗଣନା କରାଯାଇଛି। ଏହା ଅତି ପୁରାତନ। ଇଏ ଲୋକନୃତ୍ୟର ପ୍ରସାର ଏବଂ ପ୍ରସାର ସେତେବେଳେ ଅତ୍ୟଧିକ ବା ଅତ୍ୟଧିକ ପରିମାଣରେ ଥିଲା, ତାହା କିନ୍ତୁ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ଏ ନୃତ୍ୟର ପରମ୍ପରା ଏତେ ଉଚ୍ଚକୋଟୀର ଥିଲା ଯେ ଲୋକମାନେ ଏ ଘୁମୁରା ନୃତ୍ୟ ଉପରେ ପ୍ରାୟ ମଜି ହଜି ଯାଉଥିଲେ ଏବଂ ସେମାନଙ୍କର ଏଇ ଘୁମୁରା ନୃତ୍ୟ ଉପରେ ପାରଦର୍ଶିତା ଦେଖାଇ ମଧ୍ୟ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ଲାଭ କରିଥିଲେ। କିନ୍ତୁ ତାହା ଆଜି ଧୀରେ ଧୀରେ ଅସ୍ତମିତ ହେବାକୁ ଯାଉଛି। ଆମର ପ୍ରଶାସନିକ କ୍ଷେତ୍ର ବା ହେଉଛି ସାମାଜିକ କ୍ଷେତ୍ରରେ ଏକୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ଏ ନୃତ୍ୟ ନିଶ୍ଚିତ ଭାବରେ ପୁଣି ସୁନ୍ଦର ଭାବରେ ଗଢ଼ି ତୋଳି ଉଠନ୍ତା ଆମ ଓଡ଼ିଶା ରାଜ୍ୟରେ। ଘୁମୁରା ନାଚ ଏକ ପ୍ରାଚୀନ ଲୋକନୃତ୍ୟ। ପ୍ରାଚୀନ କାଳରେ ବିଶ୍ୱାବସୁ ଓ ଜରାସଭର ଦୁଇ ସମ୍ପ୍ରଦାୟରେ ଥିଲେ। ଗୋଟିଏ ସମ୍ପ୍ରଦାୟ ଭଗବତ ପ୍ରେମୀ ତଥା ପୂଜାର୍ଚ୍ଚନା କରୁଥିବା ବେଳେ ଅନ୍ୟ ସମ୍ପ୍ରଦାୟ ବଣ ଜଙ୍ଗଲରେ ବୁଲି ଫଳମୂଳ ସଂଗ୍ରହ ସହିତ ପଶୁପକ୍ଷୀ ଶିକାର କରି ଯୁଦ୍ଧବିଦ୍ୟା ଅଭ୍ୟାସ କରୁଥିଲେ। ଘୁମୁରା ନାଚ କରୁଥିବା ଏହି ସମ୍ପ୍ରଦାୟ ଜରାସବରଙ୍କ ବଂଶଧର ଥିଲେ। ଇଏ ହେଉଛି ଆଜ୍ଞା ପ୍ରାଚୀନ କଳା। ସୃଷ୍ଟିର ଆରମ୍ଭରୁ ଯେତେବେଳେ ଜରାସବର ବିଷୟବସ୍ତୁ ଗୋଷ୍ଠୀ ଥିଲା ସେହି ସମୟର କଳାଟା, ସେମାନେ ଜଙ୍ଗଲ ରହୁଥିଲେ, ଜଣେ ପୂଜକ ଆଉ ଏମାନେ ଗୋଷ୍ଠୀ ହେଉଛନ୍ତି କ'ଣ ଜୀବିକା ନିର୍ବାହ କରିବା ପାଇଁ ବିଭିନ୍ନ ପ୍ରକାର ସଂସ୍ଥା କରୁଥିଲେ। ମାନେ ଜଙ୍ଗଲର ଗଛପତ୍ର, ପକ୍ଷୀ ପଶୁପକ୍ଷୀ ଆଉ ପଥର, ମୂଲ୍ୟବାନ ପଥର ସଂଗ୍ରହ କରି ସେମାନେ ଜୀବିକା ନିର୍ବାହ କରିଥିଲେ ଆଜ୍ଞା। ତାଙ୍କର ମନୋରଞ୍ଜନ ପାଇଁ ସେମାନେ ଏହି ସଂସ୍ଥା ଧରିଛନ୍ତି, କାରଣ ମୁଣ୍ଡରେ ଟାହିଆ ଭିଡ଼ିଛନ୍ତି, ବିଭିନ୍ନ ଗଛର ଗାଳ ମୁଣ୍ଡ ଦେଇଛନ୍ତି, ବେକରେ ବିଭିନ୍ନ ମୂଲ୍ୟବାନ ପଥରର ବ୍ୟବହାର କରୁଛନ୍ତି। ସେ ପ୍ରାଚୀନ କଳା ସେହି ସମୟରେ ରହିବା ଦ୍ୱାରା ସେମାନଙ୍କର ସାଙ୍ଗଠିକ ଗଠନ ରହିପାରୁଥିଲା, ପରସ୍ପର ଭିତରେ ଭାତୃତ୍ୱ ଭାବ ରହିଥିଲା। ମୁଣ୍ଡରେ ପକ୍ଷୀମାନଙ୍କର ପର ଓ ଡାଳପତ୍ର ଖୁସି, କାନରେ କୁଣ୍ଡଳ, ଗଳାରେ ମାଳି ଧାରଣ କରି ପାରମ୍ପରିକ ବେଶପୋଷାକ ପିନ୍ଧି ସେମାନେ ନିଜକୁ ଆକର୍ଷଣୀୟ ଭାବରେ ସଜାଉଥିଲେ। ଏଇଟା ଆଜ୍ଞା ଆମର ବାପା ସାପାଙ୍କର ଦେଖି ଆସିଛୁ, ଏମିତି ମୁଣ୍ଡରେ ପକ୍ଷୀ କୁକୁଡ଼ା ପକ୍ଷୀ ଆଉ ଡାଳପତ୍ର ଦୁନିଆ ପ୍ରକାର ସେସବୁ ତାଙ୍କର ମୁଣ୍ଡରେ ବାନ୍ଧିକି ସବୁ ନାଚ ନୃତ୍ୟ କରନ୍ତି, ବେକରେ ମାଳି ଦୁନିଆ ଡାଳପତ୍ର ବେକରେ ସବୁ ଗଳେଇକି ଏମିତି ନାଚିକି ଆସୁଥିଲେ। ଆମେ ତାଙ୍କୁ ଆଜ୍ଞା ଦେଖି ଦେଖିକି ଆସିଛୁ,
ତାକୁ ତାପରେ ସେଇ କଳାକୁ କେମିତି ବଞ୍ଚେଇ ରଖିବୁ କ'ଣ କରିବୁ, ତେଣୁ ଆମେ ବହୁତ ପ୍ରାଣପଣ ଚେଷ୍ଟା କରିକି ଆଜି ପର୍ଯ୍ୟନ୍ତ ଆମେ ରଖିଛୁ। ବାଦ୍ୟଯନ୍ତ୍ରରେ କପଡ଼ା ଲତା ବାନ୍ଧୁଥିଲେ। ବାଦ୍ୟଯନ୍ତ୍ରର ନାଁ ଥିଲା ଘୁମୁରା। ବାଦ୍ୟଯନ୍ତ୍ରର ନାଁ ଅନୁସାରେ ଘୁମୁରା ନାଚର ନାମକରଣ ହୋଇଥିଲା। ପ୍ରଥମେ ବନଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରି ସେହିଠାରେ ନାଚଗୀତ ଆରମ୍ଭ କରୁଥିଲେ। ଏହି ନାଚରେ ଛାନ୍ଦ, ଚମ୍ପୁ, ଚୌତିଶା, ଜଣାଣ ଇତ୍ୟାଦି ଗାଇ ନୃତ୍ୟ କରୁଥିଲେ। ଆଧୁନିକତାର ପ୍ରଭାବରେ ଘୁମୁରା ନାଚରେ ଅନେକ ପରିବର୍ତ୍ତନ ଆସିଛି। ଏଥିରେ ଏବେ ଆଧୁନିକ ଗୀତର ସ୍ୱର ଶୁଣିବାକୁ ମିଳେ। ଗହ୍ମାପୁନେଇଠାରୁ ନଅ ଦିନ ବ୍ୟାପୀ ସବର ଜାତିର ଏହି ଲୋକମାନେ ଗାଁ ଗାଁ ବୁଲି ଘୁମୁରା ନାଚ ପ୍ରଦର୍ଶନ କରିଥାନ୍ତି। ନାଚ ଶେଷରେ ଲୋକମାନଙ୍କଠାରୁ ସେମାନେ ଭିକ୍ଷା ଗ୍ରହଣ କରନ୍ତି। ଜରାସବରଙ୍କ ବଂଶଧର ବୋଲଉଥିବା କିଛି ଖଟିଖିଆ ପରଘରେ ମୂଲ ଲାଗି କାମଧନ୍ଦାରୁ ଅବସର ପାଇବା ପରେ ଘୁମୁରା ନୃତ୍ୟକୁ ଅଭ୍ୟାସ କରିଥାନ୍ତି। ଆଜିକାଲି କେବଳ ଏହି କେତେଜଣଙ୍କ ଦ୍ୱାରା ଘୁମୁରା ନୃତ୍ୟ ବଞ୍ଚି ରହିଛି। ସରକାରୀ ପ୍ରୋତ୍ସାହନର ଅଭାବ, ଆଧୁନିକତାର ପ୍ରଭାବ ତଥା ଜନସଚେତନତାର ଅଭାବରୁ ଏହା କ୍ରମଶଃ ଲୋପ ପାଇବାକୁ ବସିଛି। ଘୁମୁରା ନାଚ ପରି ପୁରାତନ ଲୋକକଳାକୁ ଉଜ୍ଜୀବିତ କରିବା ପାଇଁ ପ୍ରଚାର ପ୍ରସାର ଉପରେ ଅଧିକ ଗୁରୁତ୍ୱର ମଧ୍ୟ ଆବଶ୍ୟକତା ରହିଛି। ସାମ୍ପ୍ରତିକ ଓଡ଼ିଆ କବିତାରେ ଶଶାଙ୍କ ଚୁଡ଼ାମଣି ଏକ ଜଣାଶୁଣା ନାଁ। ଉଚ୍ଚକୋଟୀର କବିତା ରଚନା କରି ସେ ସାଉଁଟିଛନ୍ତି ଅନେକ ସ୍ୱୀକୃତି ଆଉ ସମ୍ମାନ। ଦର୍ଶକ ବନ୍ଧୁ, ଜୀବନବାଦୀ କବି ଶଶାଙ୍କ ଚୁଡ଼ାମଣିଙ୍କ ଜୀବନ ଓ ସାଧନାକୁ ନେଇ ଆଜିର ବ୍ୟକ୍ତିତ୍ୱ। ଓଡ଼ିଆ କବିତା ଜଗତରେ ଶଶାଙ୍କ ଚୁଡ଼ାମଣି ଜଣେ ଜୀବନବାଦୀ କାବ୍ୟଶିଳ୍ପୀ। ଜୀବନ ଓ ଜଗତକୁ ନିବିଡ଼ ଭାବେ ଭଲ ପାଉଥିବା ଜଣେ ଦରଦୀ କବି। ଛାତ୍ର ଜୀବନରୁ ସାହିତ୍ୟ ପ୍ରତି ସେ ଆକୃଷ୍ଟ ହୁଅନ୍ତି, ଆଉ କବିତା ଲେଖାରୁ ଆରମ୍ଭ ହୁଏ ତାଙ୍କର ସୃଜନ ଯାତ୍ରା। ତାପରେ ସେ ଆଉ ଫେରି ଚାହିଁନାହାନ୍ତି ପଛକୁ, ଲେଖି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ କବିତା। କେତେବେଳେ ମଣିଷର ଅସହାୟ କରୁଣ ଅବସ୍ଥା ତ, ପୁଣି କେତେବେଳେ ପ୍ରାକୃତିକ ଅପରୂପ ଶୋଭା ଚିତ୍ରିତ ହୋଇଛି ତାଙ୍କ କବିତାରେ। ଏସବୁ ସହିତ ଗ୍ରାମ୍ୟ ସଂସ୍କୃତି, ପରମ୍ପରା ଓ ପର୍ବପର୍ବାଣୀର ବର୍ଣ୍ଣନା ପାଠକଙ୍କୁ କରେ ସଂସ୍କୃତି ମନସ୍କ। ଜୀବନର ନାନାବିଧ ରୂପ ଓ ମୃତ୍ୟୁ ପରି ଚିରନ୍ତନ ସତ୍ୟକୁ ଆଙ୍କିବାରେ ଖୁବ୍ ସିଦ୍ଧ ହସ୍ତ ସିଏ। ମୁଁ ପିଲାଦିନେ ସପ୍ତମରେ ପଢ଼ିଲା ବେଳେ ମୋ ବାପା ଗୋଟେ ବହି ପଢ଼ିବାକୁ ଦେଲେ, ଗୋଟେ ଓଡ଼ିଆ ଅନୁବାଦ ହୋଇଥିବା ବହି, ଅଙ୍କଲ ଟମ୍ସ କ୍ୟାବିନ୍ର ଓଡ଼ିଆ ଅନୁବାଦ ହେଉଛି ଟମ କକାଙ୍କ କୁଟୀର। ଯେତେବେଳେ ସେ ବହି ପଢ଼ିକିରି ତିନି ଦିନ କାଳ ମୁଁ ଆଉ ତାକୁ ଖାଇଲି ନାହିଁ, ଗୋଟେ ନିଶ୍ୱାସରେ ସେ ବହି ପଢ଼ିକି ସାରିଲି। ସେ ବହି ବହି ପଢ଼ିଲା ସମୟରେ ମୁଁ ମୋ ଗାଁର ଦାରିଦ୍ର୍ୟ, ଲୋକମାନଙ୍କ ଭିତରେ ଯେଉଁ ଅଭାବ ଥାଏ, ଆମ ଗାଁ ଚାରିପଟେ ଥିବା ଲୁଣା ନଈ କେମିତି ପ୍ରତିବର୍ଷ ଗାଁକୁ ଧୀରେ ଧୀରେ ଧ୍ୱଂସ କରି ଆସୁଛି, ଏସବୁ ଦେଖିକରି ମୋର ଲୋକମାନଙ୍କ ଭିତରେ ଯେଉଁ ଅଭାବ ଭାବ ଏବଂ ପ୍ରକୃତି କେମିତି ଦାଉ ସାଧୁଛି, ଏସବୁ ଦେଖିକରି ମୋ ମନ ଭିତରେ ଲେଖା ପ୍ରତି ଲେଖା ସୃଷ୍ଟି କରିବା ପାଇଁ ନୂଆ ପ୍ରେରଣା ଆସିଲା। ବିଶ୍ୱମୁକ୍ତିଠାରୁ ଆରମ୍ଭ କରି ବିଜୁବାବୁଙ୍କ ଜୀବନୀ ପର୍ଯ୍ୟନ୍ତ ଅନେକ ସ୍ପର୍ଦ୍ଧିତ ଲେଖା ଛୁଟି ଆସିଛି ତାଙ୍କ ଲେଖନୀ ମନରୁ। କବି ପ୍ରସନ୍ନ ପାଠଶାଣୀଙ୍କ ସହିତ ମିଶି ଅନେକ କାବ୍ୟ ଓ କବିତା ପ୍ରସ୍ତୁତ କରିଛନ୍ତି ସେ, ଯାହା ଯୁବପିଢ଼ିଙ୍କୁ ମାର୍ଗଦର୍ଶନ ଦେଇଛି। ମୁଁ ନିଜ ଗାଁ ଛାଡ଼ିକରି ମାମୁଁ ଘର ଗାଁକୁ ପାଠ ପଢ଼ିବାକୁ ପଳାଇଗଲି। ସେଠି
ସେତେବେଳେ ସାମାଜିକ ଆନ୍ଦୋଳନ କରୁଥିବା ବିଶିଷ୍ଟ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଲି, ମୋର ବନ୍ଧୁ ପରିଜନଙ୍କ ସହିତ। ସେତେବେଳେ ସେମାନଙ୍କ ଭିତରେ ବିଶିଷ୍ଟ କବି ପ୍ରସନ୍ନ ପାଠଶାଣୀ, ଦେବେନ୍ଦ୍ର ମାନସିଂ, ସଦାଶିବ ଦାସ, କେ ପଦ୍ମ ଦାସ, ଯେଉଁମାନେ ତାଙ୍କ ଯୁବ ଅବସ୍ଥାରେ ସାମ୍ୟବାଦ ଏବଂ ସମାଜର ମଣିଷପଣିଆଙ୍କୁ ନେଇକରି ତାଙ୍କ ଲେଖାମାନଙ୍କ ମଧ୍ୟରେ ଆନ୍ଦୋଳନ କରୁଥିଲେ ପିଲାଦିନେ, ମୁଁ ସେମାନଙ୍କୁ ସବୁ ଦେଖିଲି। ଉଚ୍ଚକୋଟୀର କବିତା ଲେଖୁଥିବା କବି ଶଶାଙ୍କ ଚୂଡ଼ାମଣି ବାସ୍ତବ ଜୀବନରେ ଜଣେ ଦରଦୀ ମଣିଷ। ନିଜର ଭଦ୍ର, ଅମାୟିକ ଓ ନମ୍ର ବ୍ୟବହାର ଯୋଗୁଁ ସମସ୍ତଙ୍କୁ ଖୁବ୍ ଶୀଘ୍ର ଆପଣାର କରିନିଅନ୍ତି ସେ। କେତେବେଳେ ସେ କଲମ ଧରି ବସିପଡ଼ନ୍ତି କବିତା ଲେଖିବାରେ, ତ ପୁଣି କେତେବେଳେ ଠାକୁରଙ୍କ ପୂଜାର୍ଚ୍ଚନାରେ। ଏହା ସହିତ ଅଧ୍ୟାପନା ଜୀବନ ବି ବେଶ ଆଗେଇ ଚାଲିଛି ତାଙ୍କର। ତେବେ ନିଜର ନିଷ୍ଠା ଓ ଉଦ୍ୟମକୁ ପାଥେୟ କରି ସେ ପାଇଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି। ଆଉ ସବୁରି ମୂଳରେ ରହିଛି ପରିବାର ତଥା ପ୍ରିୟ ପରିଜନଙ୍କ ପ୍ରେରଣା। ସବୁ ଲେଖାଲେଖି କରନ୍ତି, ଯେତେବେଳେ ଯାହା ଦରକାର ମୁଁ ତାଙ୍କୁ କୌଣସି କାମରେ ତାଙ୍କୁ ଇନଭଲ୍ଭ କରାଏନି। ମୁଁ ସବୁ ମୋର ଘର କଥା, ପିଲାମାନଙ୍କ କଥା, ଅନ୍ୟ ସବୁ କଥା ମୁଁ ବୁଝେ। ତା ବ୍ୟତୀତ ସେ ଲେଖାଲେଖି ବ୍ୟତୀତ ବି ବହୁତ ସୋସିଆଲ୍ ୱାର୍କ କରନ୍ତି, ବହୁତ ଲୋକଙ୍କ କାମ କରନ୍ତି, ତାଙ୍କୁ ସେଇଟା ବହୁତ ଭଲ ଲାଗେ। ତେଣୁ ମୁଁ ତାକୁ ଆଉ ତାଙ୍କୁ ଏ ବିଷୟରେ ମୋର ଘରର ଆଉ ଅନ୍ୟାନ୍ୟ ବିଷୟରେ ତାଙ୍କୁ ଡିଷ୍ଟର୍ବ ନକରି ତାଙ୍କୁ ଛାଡ଼ିଦିଏ। ତାଙ୍କର ତ ସାଧାରଣତଃ ଲେଖାଗୁଡ଼ାକ ବହୁତ ଚେତନାଧର୍ମୀ ଆଉ ପ୍ରାକୃତିକ ଲେଖା ତାଙ୍କର ବହୁତ, ଗଛ ବୃକ୍ଷ ଆଉ ଚିଲିକା ଆଉ ପୁରୀ ଏ ଟାଇପ୍ର ଜିନିଷ ଯେଉଁଗୁଡ଼ାକ ଉଦ୍ଭଟ କଳ୍ପନାର ତାଙ୍କର ରୁଚି। ପ୍ରଚାର ପ୍ରସାରଠାରୁ ଦୂରତ୍ୱ ବଜାୟ ରଖିଥିବା କବି ଶଶାଙ୍କ ଚୂଡ଼ାମଣି ଜଣେ ନୀରବ ସାହିତ୍ୟ ସ୍ରଷ୍ଟା। ଏବେ ବି ସେ କବିତା ଲେଖିବାରେ ନିମଗ୍ନ, ଆଉ ତାଙ୍କର ଏଇ ଲେଖାଲେଖି ଆଗକୁ ବି ସକ୍ରିୟ ରହୁ। କାରିଗର ହାତର କାଉଁରୀ ସ୍ପର୍ଶ ସାଧାରଣ କାଗଜକୁ ବି ଦେଇପାରେ ଆକର୍ଷଣୀୟ କାରିଗରୀର ରୂପ। ଏହି କାରିଗରୀକୁ ଅଭଙ୍ଗା କଣ୍ଢେଇ ବୋଲି କୁହାଯାଏ। କେନ୍ଦୁଝର ଜିଲ୍ଲାରୁ ଆରମ୍ଭ ହୋଇ ଏହି କାରିଗରୀ ଆଜି ରାଜ୍ୟ ତଥା ଦେଶ ବିଦେଶରେ ନାଁ କମାଇଛି ଏବଂ ଶିଳ୍ପକଳାର ମାନ୍ୟତା ମଧ୍ୟ ହାସଲ କରିଛି। ତେବେ କିଭଳି ରହିଛି ଏହି ଅଭଙ୍ଗା କଣ୍ଢେଇର ରୂପରେଖ, ତାହା ଜାଣିବା ପାଇଁ ଆସନ୍ତୁ ବୁଲିଯିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁରକୁ। ଅଜନ୍ତା ଏଲୋରା ଶୈଳୀର ମନୋଲୋଭା ଚିତ୍ରକଳା, ମିଶରୀୟ ସଭ୍ୟତା ସମ୍ପର୍କିତ କଳା ଭାସ୍କର୍ଯ୍ୟର ଚାତୁରୀ, ବିଲୁପ୍ତ ପ୍ରାୟ ଆଦିବାସୀ ସୌରା ନୃତ୍ୟକଳାର ଅପୂର୍ବ ନିଦର୍ଶନ, ଗୌତମ ବୁଦ୍ଧଙ୍କ ଅପରୂପ ନିଷ୍କାମ ଓ ନିରାମୟ ମୂର୍ତ୍ତି, ଆଦିବାସୀ ଲୋକଙ୍କର ବିରଳ ପ୍ରତିମୂର୍ତ୍ତି, ସୁନାପରି ଝଟକୁଥିବା ଫରୁଆ, ଆଧୁନିକ ଚିତ୍ରକଳା ସାଙ୍ଗକୁ ଏହିପରି ବିଭିନ୍ନ ଅସାଧାରଣ ପଦାର୍ଥର ଭଣ୍ଡାର। ଆଖିରେ ଦେଖିଲେ ଏସବୁ ଜିନିଷର ଭବ୍ୟତା ସୃଷ୍ଟି କରେ ଏକ ବିରାଟ ଭ୍ରମ। କେଉଁଠି ପଥର, କେଉଁଠି ପ୍ଲାଷ୍ଟିକ, କେଉଁଠି ଧାତୁ ନିର୍ମିତ ଅଥବା କେଉଁଠି କାଠରେ ତିଆରି ହୋଇଥିବାର ଭ୍ରମ। ହେଲେ ଜାଣିବା ପରେ ଆଶ୍ଚର୍ଯ୍ୟ ଲାଗେ ଯେ ଏସବୁ ଜିନିଷ ସାଧାରଣ କାଗଜରେ ତିଆରି, ତାହା ପୁଣି ଅଦରକାରୀ କାଗଜରେ। ତାମିଲନାଡ଼ୁ ଜାମ୍ମୁ କାଶ୍ମୀରରେ ଏଇ ପେପର ମାଛି କାମ ହେଉଥିଲା ବହୁତ ଆଗରୁ, ଯେଉଁଥିରେ କି ତାଙ୍କର କାଶ୍ମୀରର କାମ ସମ୍ପୂର୍ଣ୍ଣ ଭିନ୍ନ ଏବଂ ତାମିଲନାଡ଼ୁର କାମ ସମ୍ପୂର୍ଣ୍ଣ ଭିନ୍ନ, ଯେଉଁଥିରେ କି ପ୍ରଚୁର ପରିମାଣରେ ଏଭିନେ ସବୁ ଘରେ ଘରେ ସବୁ ଏଇ କାମ ଚାଲେ। ତା'ପରେ ଓଡ଼ିଶାରେ ଯେଉଁ କାମ ବହୁତ ଆଗରୁ ହେଉଥିଲା ସେଇଟା ହେଉଛି ମୁଖା, କାଗଜକୁ ପେଷ୍ଟ କରି କରି ଏମିତି ଏଇ ପେପର ମାଛି କାମ ହେଉଥିଲା।
କିନ୍ତୁ ବର୍ତ୍ତମାନ ଆମେ ତାକୁ ଟିକେ ଚେଞ୍ଜ କରିଛୁ, କେତେ ଗୁଡ଼େ ୟୁଟିଲିଟି ବେସ୍ଡ ଜିନିଷ କରିଛୁ, ଯେଉଁଥିରେ କି ରହୁଛି ଆମର ପେନ୍ ହୋଲ୍ଡରଠୁ ଆରମ୍ଭ କରି ସେଣ୍ଟର ଟେବୁଲ୍ ପର୍ଯ୍ୟନ୍ତ ଆମେ କରୁଛୁ। ତା ସହିତ ଆମେ କେତେ ଗୁଡ଼େ ମ୍ୟୁରାଲ ଯେଉଁଟାକି ଇଣ୍ଟେରିୟର ଡେକୋରେସନ୍ ପାଇଁ ବି ବହୁତ ଭଲ କାମ ଦେଉଛି, ଯେଉଁଥିରେ କି ଆମର ରହିଛି ଅଜନ୍ତାର ପେଣ୍ଟିଂସ ରହିଛି, ମିସୋରିଆନ୍ର ପେଣ୍ଟିଂସ ବି ରହୁଛି, ମହେଞ୍ଜୋଦାର ହରପାର ସିଲ୍ ଗୁଡ଼ାକ ବିଭିନ୍ନ ପ୍ରକାର ଯେଉଁ ପାଞ୍ଚ ପ୍ରକାରର ସିଲ୍ ରହିଛି ସେଗୁଡ଼ାକ ବି ରହୁଛି। ଏମିତି ବିଭିନ୍ନ ଶୈଳୀରେ ଯେଉଁଟାକି ଗୋଟେ ନୂତନ ଢଙ୍ଗରେ ଆମେ କରୁଛୁ, ଯେଉଁଟାକି ସମସ୍ତଙ୍କଠୁ ଭିନ୍ନ, ଇଭିନ୍ ଆମ ଭାରତରେ କେଉଁଠି ନାହିଁ। ପୁରାତନ ପେପର ମାସ୍କ ବା ମୁଖାରୁ ଏହି ପେପର ମ୍ୟାଚି କାମର ଉତ୍ପତ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରୁ ଆରମ୍ଭ ହୋଇ ଏବେ ଚାରିପଟେ ଏହି ହସ୍ତକଳା ଶାଖା ବିସ୍ତାର ହେବାରେ ଲାଗିଛି। ପ୍ରଥମେ ଅଦରକାରୀ କାଗଜକୁ ସିଝେଇ ତା'ର ଏକ ମଣ୍ଡ ପ୍ରସ୍ତୁତ କରାଯାଏ। ଏହାପରେ ସେହି ମଣ୍ଡ ସହିତ କିଛି ଖଡ଼ିଗୁଣ୍ଡ ଏବଂ ତେନ୍ତୁଳି ଅଠା ମିଶାଯାଇ ଚକଟାଯାଏ। ଏସବୁ ଭଲଭାବେ ମିଶିଗଲା ପରେ ଏଥିରେ ଦଳା ଅଟା ପରି ଏକ ପଦାର୍ଥ ସୃଷ୍ଟି ହୁଏ। ଏହାକୁ ଛୋଟ ବଡ଼ ଆକାରରେ ରୁଟି ପରି ବେଲାଯାଏ। ବେଲାଯାଇଥିବା ଏହି ମଣ୍ଡକୁ ହାତ କିମ୍ବା ଛାଞ୍ଚରେ ବସାଯାଇ ଛୋଟରୁ ବଡ଼ ଜିନିଷର ଆକାର ପ୍ରଦାନ କରାଯାଏ। ଛାଞ୍ଚରୁ ବାହାରିବା ପରେ ଏହାକୁ ଶୁଖିବାକୁ ଦିଆଯାଏ। ଏହାକୁ ଆକର୍ଷଣୀୟ ଓ ଦର୍ଶନୀୟ କରିବା ପାଇଁ ଏହାର ଉପର ପାର୍ଶ୍ୱ କଳାକାର ବିଭିନ୍ନ କାରୁକାର୍ଯ୍ୟରେ ଭରିଦିଅନ୍ତି। ପରେ ସେଥିରେ ମନଲାଖି ରଙ୍ଗ ଲଗାଯାଏ। ପ୍ରଥମେ ଆମର ଯେଉଁ ଅଦରକାରୀ କାଗଜ ରହୁଛି ତାକୁ ଯେଉଁମାନେ ପକାଇ ଦେଉଛନ୍ତି ଇଆଡ଼େ ସିଆଡ଼େ, ସେ ପେପରଟାକୁ ଆଣିକି ଆମେ ପାଣିରେ ଭିଜେଇକି ତାକୁ 7-8 ଦିନ ରଖିଲା ପରେ ତାପରେ ତାକୁ ବାହାର କରିକି ପୁରା ଭିଜି ଯାଇଥିବ, ତାକୁ ଚକଟା ଯିବ। ଚକଟି ସାରିବା ପରେ ତାକୁ ପାଣିରୁ ବାହାର କରିକି ପାଣି ଅଂଶଟା ବାହାର କରିକି ତା ସହିତ ତେନ୍ତୁଳି ଅଠା ମିଶାଯିବ, ଆଉ ଫେବିକଲ୍ ବି ମିଶାଯିବ। ତା ସହିତ କିଛି ପ୍ଲାଷ୍ଟର୍ ପ୍ୟାରିସ୍ର ୱେଷ୍ଟ ଯେଉଁ ହୋଇଯାଉଛି ସେଇ ୱେଷ୍ଟର ପାଉଡ଼ର୍ଟା ମିଶାଯିବ। ତାପରେ ସେଟାକୁ ଯେଉଁ ମିଶ୍ରଣ ତିଆରି କରାଯିବ ସେଇ ମିଶ୍ରଣଟା ହେଲା ଆମର ମେନ୍ ମେଟେରିଆଲ୍। ତା ସହ ତାକୁ ଆମେ ନୂଆ ନୂଆ ଜିନିଷ କରିପାରୁଛୁ। ତାପରେ ତାକୁ ଡାଇସ୍ରେ ପକାଯାଉଛି, ଡାଇସ୍ରୁ ବାହାର କରି ତା'ର ଯେତିକି ଯାହା ପ୍ରୋସେସିଂ କରିବା କଥା କରିକି ତାପରେ ତାକୁ କଲର୍ ଦିଆଯାଉଛି। ପେପର୍ ମ୍ୟାଚି କାମର କଞ୍ଚାମାଲ ସହଜ ଏବଂ ସୁଲଭ ଖର୍ଚ୍ଚରେ ଉପଲବ୍ଧ ହୋଇଥାଏ। ଏହା କାଗଜ ମୁଣ୍ଡରେ ତିଆରି ହେଉଥିବାରୁ ବହୁତ ହାଲୁକା ତଥା ଭାଙ୍ଗିଯିବାର ଭୟ ନଥାଏ। ଅତ୍ୟନ୍ତ ଆକର୍ଷଣୀୟ ଏହି ପେପର ମ୍ୟାଚି କାମର କଞ୍ଚାମାଲ କମ୍ ଦାମ୍ରେ ମିଳୁଥିବାରୁ ଏହି କାମରୁ କାରିଗରମାନେ ବେଶ୍ 2 ପଇସା ରୋଜଗାର କରିଥାନ୍ତି। ଏଠାରେ ଆମେ ଘର କାମ ସାରିକି ଘଣ୍ଟେ 2 ଘଣ୍ଟା ଆମେ ଟାଇମ୍ ଦେଇକି ଏସବୁ କାମ କରୁଛୁ, ଯାହାଦ୍ୱାରା କି ଆମେ କିଛି ପଇସା ଆମେ ପାଇପାରୁଛୁ, ଯାହାଦ୍ୱାରା କି ଆମ ଗୁଜୁରାଣ ବି ଟିକେ ମେଣ୍ଟେଇ ପାରୁଛୁ, ଏଥିରେ ବି ଆମେ ବିଭିନ୍ନ ଜାଗା ବି ଯାଇପାରୁଛୁ। ବର୍ଷର ସବୁ ସମୟରେ ପେପର ମ୍ୟାଚି ଜିନିଷର ଚାହିଦା ରହିଛି। ଏଥିସହିତ ଦିନକୁ ଦିନ ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ପ୍ରସାର ବଢ଼ିବାରେ ଲାଗିଛି। ଏହି ହସ୍ତଶିଳ୍ପକୁ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ଅଧିକ ଲୋକପ୍ରିୟ କରିବାର ଆବଶ୍ୟକତା ଦେଖାଦେଇଛି। ବହୁସଂଖ୍ୟାରେ ଆଦିବାସୀମାନେ କିପରି ପେପର ମ୍ୟାଚି ପ୍ରତି ଆକର୍ଷିତ ହୋଇ ଏଥିରେ ଲାଭାନ୍ୱିତ ହୋଇପାରିବେ ସେ ସମ୍ପର୍କରେ ଏକ ଦୀର୍ଘସୂତ୍ରୀ ଯୋଜନା ପ୍ରଣୟନ କରିବାର ଆବଶ୍ୟକତା ରହିଛି। ଓଡ଼ିଶାର ଖାଦ୍ୟ ପରମ୍ପରା ବେଶ୍ ନିଆରା। ବିଭିନ୍ନ ଅଞ୍ଚଳରେ ମିଳୁଥିବା ଭଳିକି ଭଳି ଖାଦ୍ୟ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥାଏ। ତେବେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଭିତରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି ଖୋର୍ଦ୍ଧାରେ ମିଳୁଥିବା ସୀତାଭୋଗ।
ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଯେତିକି ନିଆରା ସେତିକି ସ୍ୱତନ୍ତ୍ର ତାର ଖାଦ୍ୟ ରୁଚି। ଓଡ଼ିଶାର ଘରେ ଘରେ ରହିଛି ବିଭିନ୍ନ ପାରମ୍ପରିକ ଖାଦ୍ୟର ଆଦର। ଐତିହାସିକ ଖୋର୍ଦ୍ଧା ସହରର ଲୋକପ୍ରିୟ ଖାଦ୍ୟ ସୀତାଭୋଗ, ପୁରୁଣା ଦିନର ସାଂସ୍କୃତିକ ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଏହି ପାରମ୍ପରିକ ସ୍ୱାଦିଷ୍ଟ ଖାଦ୍ୟ। ଅନେକ ବର୍ଷ ହେଲାଣି ଖୋର୍ଦ୍ଧା ସହରରେ ସୀତାଭୋଗ ପ୍ରସ୍ତୁତ ହୋଇଆସୁଛି। ମିଠା ଦୋକାନୀଙ୍କୁ ସତେ ଯେମିତି ଫୁର୍ସତ ନାହିଁ। ସୀତାଭୋଗ ଆମର ପ୍ରଥମେ ଆମର ଛେନା ଆସିବ, ତାପରେ ଅଳ୍ପ କିଛି ତା ଦେହରେ ମଇଦା ଦିଆଯିବ, ସେଇଟା ଭଲ ଭାବେ ପାଲିସି ହେବ। ପାଲିସି ହେବା ପରେ ଆମର ତେଲ ଘିଅ କଡ଼େଇ ବସିବ, ଘିଅ ଗରମ ହେବା ପରେ ସେଇଟା ଯନ୍ତାରେ ବଜେଇକି ସେଇଟା ଛଣାଯିବ। ଛଣା ହୋଇକରି ଆମର ଗୋଟେ ଡେକ୍ଚିରେ ସିରା ପ୍ରସ୍ତୁତ ହୋଇକି ଥିବ, ତା ଦେହରେ ମସଲା ମସଲି ଯାହା ପଡ଼ିବା କଥା, ଖିସମିସ, ଲବଙ୍ଗ, ଗୁଜୁରାତି, ଜାଇଫଳ, ତେଜପତ୍ର ସବୁ ପଡ଼ି ସେ ରେଡ଼ି ହୋଇକି ଥିବ। ସେ ସିରାରୁ ଘିଅରୁ ବାହାରିକି ତା ଦେହରେ ସେ ରହିବ, ସିରା ଦେହରେ ଭିଜିକି ରହିବ। ତା'ର 4-5 ଘଣ୍ଟା କି 5-7 ଘଣ୍ଟା ରହିବା ପରେ ସେଇଟା ସେଠୁ ବାହାର କରାଯାଏ। ସୀତାଭୋଗ ତିଆରି କରିବା ଏମାନଙ୍କର ନୀତିଦିନିଆ କାମ, ଯାହାକୁ ଚାହିଁ ବସିଥାନ୍ତି ଖାଇବା ବାଲା। ଖୁବ୍ ନରମ ଓ ସ୍ୱାଦିଷ୍ଟ ଏହି ମିଠା ସମସ୍ତଙ୍କୁ ବାନ୍ଧି ରଖେ ଆଉ ଭେଟି ଦେଇଥାଏ ନିଆରା ସ୍ୱାଦ। ସୀତାଭୋଗ ତିଆରି କରିବା ପାଇଁ ନିଷ୍ଠାର ସହିତ ଲାଗି ପଡ଼ିଥାନ୍ତି ରାନ୍ଧଣିଆ। ଏକ ବିଶେଷ ଶୈଳୀରେ ତିଆରି ହେଉଥିବାରୁ ଏହାକୁ ନେଇ ଅନେକ ଯତ୍ନ, ଅନେକ ତଦାରଖ। ଚାରିଭାଗ ଖୁଆ ଏବଂ ଏକ ଭାଗ ମଇଦାର ସମିଶ୍ରଣରେ ଏହି ସୁସ୍ୱାଦୁ ଖାଦ୍ୟ ତିଆରି ହୁଏ। ଖୋର୍ଦ୍ଧା ତଥା ଆଖପାଖ ଅଞ୍ଚଳରେ ସୀତାଭୋଗର ପତିଆରା କାହିଁ କେଉଁ କାଳରୁ ରହିଆସିଛି? ସୀତାଭୋଗ ପୂର୍ବପୁରୁଷରୁ ହେଉଛି, ଆମର ବି ସୀତାଭୋଗ ହେଉଛି, ଏମିତି ଖୋର୍ଦ୍ଧା ସହରରେ ବି ଅନେକ ଦୋକାନରେ ସୀତାଭୋଗ ହେଉଛି, ଅନେକ ମିସ୍ତ୍ରୀ ବି ଜାଣିଛନ୍ତି ସୀତାଭୋଗ ଆମର ଏଇଠି ହେଉଛି। ସୀତାଭୋଗ ଏମିତି ପ୍ରସିଦ୍ଧ ଜିନିଷ, ଯେକୌଣସି ଠାକୁରଙ୍କ ଠେଇଁ ବି ଭୋଗ ହୋଇପାରିବ। ଏହା ପହଞ୍ଚିଯାଏ ଘରେ ଘରେ, ପୁଣି ଭୋଜି ଭାତରେ। ବିଭିନ୍ନ ସାଂସ୍କୃତିକ ଉତ୍ସବରେ ବି ସୀତାଭୋଗ ସାଜିଥାଏ ସ୍ୱତନ୍ତ୍ର ମିଷ୍ଟାନ୍ନ। ତେବେ ଭାଗମାପରେ ଟିକିଏ ଅସାବଧାନ ହେଲେ ସବୁ ସ୍ୱାଦ ଫିକା ହୋଇଯାଏ, ତେଣୁ ଏହାର ପ୍ରସ୍ତୁତିକୁ ନେଇ ରାନ୍ଧୁଣିଆମାନେ ଖୁବ୍ ସଜାଗ ରହିଥାନ୍ତି। ଯୁଗ ବଦଳିବା ସହିତ ଖାଦ୍ୟ ରୁଚି ମଧ୍ୟ ବଦଳିଛି। ଲୋକଙ୍କୁ ବାନ୍ଧି ରଖିଛି ଭଳିକି ଭଳି ସୁଆଦିଆ ଖାଇବା, ଆଉ ଏସବୁ ଭିତରେ ବି ଖୁବ୍ ନିଆରା ହୋଇ ରହିଛି ସୀତାଭୋଗର ମହକ। ବର୍ଣ୍ଣାଳୀ ଏମିତି ଆପଣଙ୍କୁ ଭେଟି ଦେଉଥିବ ଅଧ୍ୟାୟ ପରେ ଅଧ୍ୟାୟ। ଆମର ଏ ଅଭିଯାନ ସବୁଦିନ ପାଇଁ, ଯେଉଁଥିରେ ଆପଣ ଆମର ସାଥୀ, ସହଯୋଗୀ ଆଉ ସମର୍ଥକ। ତେବେ ଆଜି ତ ସମୟ ସରିଆସିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ତେବେ ଯିବା ପୂର୍ବରୁ ଏତିକି କହିବି, ଭଲ ପାଇବାର ଏହି ସମ୍ପର୍କ ସବୁଦିନ ପାଇଁ ଏମିତି ଥାଉ। ଆପଣଙ୍କର ଆନ୍ତରିକତାକୁ ପାଥେୟ କରି କାର୍ଯ୍ୟକ୍ରମ ଏମିତି ସବୁଦିନ ପାଇଁ ଚାଲୁ। ନମସ୍କାର।